ଶ୍ରୀ ଶ୍ରୀ ନୃସିଂହ ପୁରାଣ। ପୁତ୍ରଙ୍କର ମୃତ୍ୟୁ ସମ୍ବାଦ ଶୁଣି ମୂର ଓ ରାଣୀମାନଙ୍କର ଶୋକ ଏବଂ ପୁତ୍ରବଧୂମାନଙ୍କର ଦେହତ୍ୟାଗ। ଶୁଣିଣ ପଡ଼ିଲା ମୋରା ସୁର ମହିଲୋଟି, ଘଡ଼ିକେ ଚେତନା ପାଇ ଉଠିଲା କୁହାଟି। ନିର୍ଘାତ ପ୍ରାୟ ପଡ଼ିଲା ପୁଣି ହୋଇ ଛେଚି, ଶବ ପଡ଼ିଲା ପ୍ରାୟ ସେ ଭୂମିରେ ପଡ଼ିଛି। ଭାଇ ଅଷଷ୍ଟାମ ଦେଖି ଧାଇଁଲା ଦାରୁଣ, ସୁବାସ ଜଳ ସିଞ୍ଚିଲା ନେଇ ଉପରିଣ। ଷଷ୍ଟାମ ହୋଇ ବସିଲା ପୁଣି ମୋର ଉଠି, ଦାରୁଣ ଶୋକବାଣୀ ନ ସ୍ୱରେ କହିଲେଟି। ରାଣୀ ହଂସପୁରେ ଡକା ପଡ଼େ ଅନିର୍ଯାପ, କେ ବୋଧି ପାରିବ କହି ସ୍ତ୍ରୀଙ୍କ ବିଳାପ। ସ୍ତ୍ରୀଙ୍କ ରୋଦନେ ଘର ପଡ଼ଇ ଓଲଟି, ଶେଷକ ଶୁଣିଲା ଲୋକ ହୃଦ ଯାଏ ଫାଟି। ରାଣୀଙ୍କ ରୋଦନ ଶୁଣି ମୁରାସୁର ରାଜା, କାନ୍ଦଇ ବାହୁନି ଦୁଃଖ କରି ସବୁ ତେଜା। ବୋଲଇ ଆରେରେ ମୋର ପୁତ୍ର କୁଳଦୀପ, ବଲ୍ଲଭର ପୋଏ ମୋତେ ହେଲେ କାଳ ସର୍ପ। କେବଳ ଘରେ ମରୁଡ଼ି କାର ଏତେ ଅଛି, ନବଲକ୍ଷ ନାତି ସପ୍ତଦଶ ଲକ୍ଷ ବଛି। ଘର ମୋର କଲା ଶୂନ୍ୟ ଡାକ କଲା ଶୂନ୍ୟ, କାନାମ ଧରି ଡାକିବି ଆଉ ପ୍ରତିଦିନ। ଏକାବେଳେ କେରେ ମୋର ବୁଡ଼ାଇଲ ବଂଶ, କି ବୋଲି ସଭାରେ ମୁହିଁ ମୋଡ଼ିବଇ ନିଶ। କାହା ନାମ ଧରି ଡାକିବିରେ ଦାଣ୍ଡେ ଯାଇ, ଜଣେ ହେଲେ ବର୍ତ୍ତିତ ନ ଆସିଲେ କେହି। ଏକାବେଳେକେ ମୋତେ ରେ ଅପୁତ୍ରିକ କଲ, ନାତି ଆଡ଼ୁ ବଂଶ ମୋର ଛିଣ୍ଡାଇଣ ଦେଲ। ଆଖି ଥାଉ ଥାଉ ଅନ୍ଧ କରିଗଲ ମୋତେ, ଦିନେ ବାଦରା ପକ୍ଷୀ କି ନଦୀ ସେ ଯେ ମନ୍ତେ। ତୁମ୍ଭ ବିନା ବଞ୍ଚିବି କି ଆଉ ଦେହ ଧରି, ବର୍ତ୍ତିବ କାହାରି ବାପ ଏତେ ପୁତ ମାରି। ହେଲାରେ ପ୍ରଳୟ ବୁଡ଼ିଗଲା ସମରାଷ୍ଟ୍ର, ଚାଲିବି ଶତ୍ରୁମାନଙ୍କୁ ଚାହିଁ କେହ୍ନେ ବାଟ। କାହାର ଘରେ ଶୁଣିଛ ଏଡ଼େ କମରୁଡ଼ି, ମାସେ ପକ୍ଷେ ନୁହେଁ ଗଲେ କ୍ଷଣକରେ ଛାଡ଼ି। ଶତ୍ରୁମାନଙ୍କର କାଢ଼ ଉଠିଆ ହୋଇଲା, ଯାହା ପାଞ୍ଚିଥିଲେ ତାହା ଧାତା ଆଣି କଲା। ଆରେ ଆରେ ମହୀକର୍ଣ୍ଣ ଆରେ ମିତ୍ର ଲାଭ, ତୁମ୍ଭଙ୍କୁ ମୂର୍ଚ୍ଛି ରହିବି ମୁହିଁ କେଉଁ ଠାବ। ସଂସାରେ ହେଲାରୁ ତୁମ୍ଭେ ଧର୍ମବନ୍ତ ପରା, ଅଖଡ଼େ ଗଲ ମରି ନ କରି ପରଦାରା। ଋଷିମାନଙ୍କର ଘର ପୋଡ଼ିଥାନ୍ତି ଯେବେ, ତେବେ ସେ ବର୍ଦ୍ଧୁତେ ସର୍ବେ ରହିଥାନ୍ତି ଶୁଭେ। ଭଜନେ ବିପ୍ରଙ୍କୁ ବିଷ ଭରି ଯେବେ ଦିଅନ୍ତି, ଯେ ମଲେ ତୁମ୍ଭେ ବର୍ଦ୍ଧୁତେ ଜାଣ ରହିଥାନ୍ତି। ଋଷିପୁତ୍ରମାନଙ୍କୁ ନ ଥିଲେ କିରେ ମୋଡ଼ି, ଶାସନ ଗ୍ରାମମାନ ନ ଥିଲ କିରେ ପୋଡ଼ି। ଗର୍ଭିଣୀ ସ୍ତ୍ରୀ ଖୋଜି ନ ଥିଲ କିରେ ହାଣି, ଦେବଆଳମାନଙ୍କରେ ନ ଦେଲ କି ଶଣି। ଅଗ୍ନିରେ ହୋମ କରି କି ପରିଶ୍ରା କଲ, ମାନନୀୟା ସ୍ତ୍ରୀଙ୍କୁ କି ଗର୍ବେ ନ ହରିଲ। ମିତ୍ରପତିମାନଙ୍କୁ ରେ ନ କଲ ରମଣୀ, ସଭାରେ ବସି ସପକ୍ଷେ ନ କହିଲ ବାଣୀ। ବିଧବା ବ୍ରାହ୍ମଣୀ ଗଣ କିବା ନ ହରିଲ, ପଥୁକୀମାନଙ୍କୁ ତୁମ୍ଭେ କିବା ନ ବଧିଲ। ଗୋହତ୍ୟା ବ୍ରହ୍ମହତ୍ୟା ଯେ ସ୍ତ୍ରୀ ହତ୍ୟା ତିନି, ଏହା ନ କରି ରହିଲ କିମ୍ପା ହୋଇ ତୁନି। ତେଣୁ କରି ଅପମୃତ୍ୟୁ ଲଭିଲ ରେ ବାପ, କି ରୂପେ ରହିବି ମୁଁ ନ ଦେଖି ତୁମ୍ଭ ରୂପ। ଗନ୍ଧର୍ବ ସଭା ପ୍ରାୟ ମୋ ପାଖେ ଥାଅ ବସି, ଦେଖିଣ ସୁଜନେ ତାହା ହେଉଥାନ୍ତି ତୋଷୀ। ବୋଲନ୍ତି ନାହିଁ କେ ମୋର ପ୍ରାୟେ ଭାଗ୍ୟବନ୍ତ, କରୁଅଛି ଭଲା ଭୋଗ ଘେନି ଦାରାସୁତ। ଚାରି ଜାତିରେ କେହି ଏ ଭୋଗ କରି ନାହିଁ, ବ୍ରହ୍ମ କ୍ଷତ୍ରି ବୈଶ୍ୟ ଶୂଦ୍ର ଛନ୍ତି ଯେତେ ରହି। ସେ ଭୋଗ ଯାକ ନେଲରେ ଏବେ ମୋର ବଳା, ଅଗାଧ ସମୁଦ୍ରେ ମୋର ବୁଡ଼ାଇଲ ଭେଳା। କଲରେ କେଡ଼େ ନିସଖା ମୋତେ ପୁତ୍ରମଣି, ବଲ୍ଲଭ ପୁତ୍ରଙ୍କୁ ଏବେ କିଏ ଦେବ ଆଣି। ମୋର ପୁତ୍ରକୁ ମାରି ସେ ଯେବେ ବର୍ତ୍ତି ଗଲେ, ଆତ୍ମା ବିକଳ ହୋଇବ ତାଙ୍କୁ ଦେଖୁଥିଲେ। ଆଉ ମୁହିଁ ଦେଖିବି କି ନେତ୍ରେ କୁମାରଙ୍କୁ, ସଭା ଅମଙ୍ଗଳ ମୋର ଦିଶିବ ଶତ୍ରୁଙ୍କୁ। ସର୍ପକୁ ଯେ ଦୁଧ ଦେଲେ ତାହା ହୁଏ ବିଷ, ବିପ୍ରଙ୍କୁ ଯେ ବସା ଦେଲେ ହୁଏ କୁଳନାଶ। କିମ୍ପା ବିପ୍ରଙ୍କୁ ଆଣିଲି ମୁହିଁ ଗୁରୁ କରି, ଶିଖାଇ ବସାଇ ମୋର ପୁତ୍ର ଗଲେ ମାରି। ଅଟଇ ଅଜ୍ଞାତ କୁଳଶୀଳ ଯେଉଁ ଲୋକ, ତାକୁ ବସା ଦେଲେ କାଳେ ହୁଏ ସେ କଣ୍ଟକ। ଆରେ ଆରେ ପୁତ୍ର ମୋର ଅଟୁ କୁଳଦୀପ, ପୃଥ୍ୱୀଯାକ ଏକାକୀ ମୁଁ ଆର୍ଜିଥିଲି ପାପ। ମଦନାବତୀ ରାଣୀ ନ ଥିବ ପରା ପ୍ରାଣେ, ପୁତ୍ର ଶୋକ କରି ମରି
କରୁଥିବ ଅକାରଣେ। ପିତା ଠାରୁ ମାତା ଶୋକ ଦ୍ୱିଗୁଣ ବଳଇ, କେତେକ ଯେ ବୋଧୁଥିଲେ ଶାନ୍ତି ନ ଭଜଇ। ସମସ୍ତ ଦୁଃଖରୁ ପୁତ୍ର ଦୁଃଖ ବଡ଼ କାଟେ, ନିର୍ଲଜ ଆତ୍ମା ରହିଛି କିମ୍ପା ମୋର ଘଟେ। ଏ ରୂପେ ବୋଲି ଭୂଇଁରେ ପଡ଼ନ୍ତେ ସେ ଢଳି, କାଙ୍କୋଳା ସୁର ଧଇଲା ଯାଇ କରେ ତୋଳି। ଆରେ ଆରେ ପୁତ୍ର ବୋଲି ମୂର୍ଚ୍ଛା ଯାଇ ପଡ଼ି, ମୃତ ଜନ ପ୍ରାୟେ ଗଲା ତା ନାଟିକା ଛାଡ଼ି। ରହିଲା ସ୍ଥାବର ପ୍ରାୟେ ପୁଣି ସ୍ଥିର ହୋଇ, ଘଡ଼ିକେ ବସିଲା ଚେତା ପାଇ ନୃପ ସାଇଁ। ବୁକୁ ଦମ ଦମ କରି ଛାଡ଼ଇ ନିଶ୍ୱାସ, କାନ୍ଦି କାନ୍ଦି ନ ପାରି ଯେ ଚାହିଁ ଦଶ ଦିଶ। ମହାକ୍ରୋଧ ହୋଇ ମହାଶୋକ ଜଳେ ପଡ଼ି, ଦଣ୍ଡକେ ଛାଡ଼ଇ ପୁଣି ଉଚ୍ଚେ ଘୋର ରଡ଼ି। ଆରେ ଆରେ ମହୀକର୍ଣ୍ଣ ଆରେ ମିତ୍ର ଲାଭ, ବଜ୍ରଶର ଧରିକି ନଥିଲ ହୋଇ ଦମ୍ଭ। ଆରେ ଆରେ ମୁଘ କେତୁ ଆରେ ମହୀଧର, ତୁମ୍ଭଙ୍କୁ ମୂର୍ଚ୍ଛି ରହିବି କେନେ କଳେବର। ଜଣ ଜଣ କେ ଅଟ ମୋ କୂଳର ଦୁଲଣା, ଏକା ବେଳକେରେ ମରି ମତେ କଲ ବଣା। ଦିନେ ମୁଁ ତୁମ୍ଭର ଅଳି ସହି ନାହିଁ ବାବୁ, ମୂଳ ସହିତରେ ଟାଳି ଦେଲେ ବୃକ୍ଷ ସବୁ। ବୁଝିଲେ ପୁତ୍ର ମୋହର ଅଟ ସଭାଯୋଗ୍ୟ, ବୁଦ୍ଧିରେ ଯେ ବୃହସ୍ପତି ସମ ଅଟ ପ୍ରାଜ୍ଞ। କ୍ଷତ୍ରିପଣେ ପରଶୁରାମ ପ୍ରାୟେକ ଯେ ଅଟ, କନ୍ଦର୍ପ ରୂପକୁ ଜିଣି ଦ୍ୱିଗୁଣ ମୋରାଟ। ବିଦ୍ୟାପଣରେ ଗଣେଶ ପ୍ରାୟ ତୁମ୍ଭ ବୁଦ୍ଧି, ଦୟା କଥାରେ ଯେ ଅଟ କରୁଣା ବାରିଧି। ସୁମୂର୍ତ୍ତିପଣେ ଗନ୍ଧର୍ବ ପ୍ରାୟ ତୁମ୍ଭେ ଦିଶ, ତୁମ୍ଭେ ଗୁଣ ଗୁଣି ମୋର ଉଡୁଛି ସାହସ। କାରଗଜ ନିଶ କେହୁ 30 ବର୍ଷିଆ, କେ ଧେନୁ ବାହୁଦା କେହୁ ବଡ଼ ଚକାଡ଼ିଆ। କେ ସଭା ପଣ୍ଡିତ କେହୁ ନ୍ୟାୟ ରୀତି ରଞ୍ଜା, କେ ମୋର କୁଳ ନନ୍ଦନ ରଣ ରକ୍ଷ ରାଜା। କେ ଦିଗ ବାରଣ କେହୁ ରାଜନୀତି ଘେନା, କେ ରିପୁ ବଳ ଗଞ୍ଜା କେ ବୀର ମର୍ଦ୍ଦବାନା। କେବଣ ଦିନେ ମୁଁ ପାପ ଅର୍ଜିଥିଲି ବାପ, ମୋତେ ଏକା ପଡ଼ିଲା କବିନଶ୍ୟତି ଶାପ। ଯେବଣ ବରଟି ମୋତେ ଥିଲେ ହର ଦେଇ, ବିଷ୍ଣୁର ହାତେ ନମରୁ ମଲ ଆଗ ହୋଇ। ଏ ରୂପେ ବୋଲି ରୋଦନ ସେହୁ କରୁ କରୁ, ଶୁଭିଲା ଉଚ୍ଚେ କାନ୍ଦଣା ରାଣୀ ହଂସପୁରୁ। ଆରେ ଆରେ ପୁତ୍ର ବୋଲି କରିଣ ରୋଦନ, ଗଡ଼ନ୍ତି ଭୂମିରେ ପଡ଼ି ହୋଇ ଅଚେତନ। ବାହୁନି କାନ୍ଦନ୍ତି ଗୁଣମାନ ଭୂମି ଲୋଟି, ଆମ୍ଭର ଆତ୍ମା ହୃଦୟ ନଗଲାଟି ଫାଟି। ଆରେ ଆରେ ପୁତ୍ରମାନେ ଅଟ କୁଳଦୀପ, ଆମ୍ଭର ମୁହାଁସ ଛାଡ଼ିଗଲା ଆରେ ବାପ। କେରାଣୀ ବୋଲେ ଭାଜିଲା ଆମ୍ଭର ଯେ ବପୁ, ଅଖଡ଼ାରେ ମଲେ ପୁତ୍ରେ କେଉଁ ବ୍ରହ୍ମ ସାପୁ। କେବଳ ଇଆରେ ପୁତ୍ର ଗଲ କେଣେ ଛାଡ଼ି, ଆମ୍ଭର ମୁଣ୍ଡେ ଚଡ଼କ ପଡ଼ୁ ବେଗେ ମାଡ଼ି। କେବଳ ଇ କେଡ଼େ କଥା କଲ ବାଳ ବତ୍ସି, ମନ୍ଦିର ମାନଙ୍କୁ ତୁଚ୍ଛା କରି ଗଲ ମୂର୍ଚ୍ଛି। କେବଳ ଇ ନବଯୁବା ପତ୍ନୀ ଗଲ ଛାଡ଼ି, କେବେ ପିନ୍ଧିବ ତାଙ୍କ ଅଷ୍ଟରତ୍ନ ଚଢ଼ି। କେ ବୋଇଲା ମଲା ମୋର ଏକ ଇର ବତ୍ସି, କେ କରିବ ମାତା ବୋଲି ନ ଜାଣିଲା କିଛି। କେବଳ ଇ ବେନି ଗୋଟି ପୁତ୍ର ମୋର ମଲେ, କେବଳ ଇ 3 ପୁତ୍ର ମୋତେ ଛାଡ଼ିଗଲେ। କେବଳେ 4ଟି କେହୁ ବୋଲେ 5 ବଳା, ଏ ରୂପେ ରୋଦନ କରି କାନ୍ଦନ୍ତି ଅବଳା। ମଦନାବତୀ ରାଣୀର 5 ପୁତ୍ର ମଲେ, ମହୀକର୍ଣ୍ଣ ମିତ୍ର ଲାଭ ମୃଗ କେତୁ ତୁଲେ। ମଦନ ଯେ ମନସିଜ ଏହି 5 ବଳା, ପୁତ୍ରଙ୍କର ଶୋକରେ ରାଣୀ କାନ୍ଦେ ଅନର୍ଗଳା। ଭୂମିରେ ସେ ଗଡ଼ି ଗଡ଼ି ଉଠେ ରଡ଼ି ପାଡ଼ି, ସୁତିଲା ନିର୍ଜୀବ ପ୍ରାୟେ ହୋଇ ଶଯ୍ୟା ଛାଡ଼ି। ପୋଇଲି ପରିବାରି ସେ ଦାସୀ ମୁଦୁସୁଲି, ସର୍ବେ ଟେକିଣ ଧରନ୍ତି ରାଣୀ ଉଠ ବୋଲି। ପୁତ୍ରଙ୍କ ଶୋକେ ରାଣୀ ନ ଶୁଣେ କାରବାଣୀ, ନିର୍ଜୀବ ଲୋକ ପରାୟ ଶୋଇଛି ସେ ପୁଣି। ଖବର ପାଇ ବିଜୟ କଲେ ଶୁକ୍ରବାସୀ, ଗୁରୁଙ୍କୁ ଦେଖି ଅଲଗା ହୋଇ ସର୍ବେ ବସି। ରାଣୀଙ୍କ ଛାମୁରେ ଆସନେ ଗୁରୁ ବିଜେ କଲେ, ରାଣୀକି କୋମଳ ବାକ୍ୟ କହି ଉଠାଇଲେ। ଗୁରୁଙ୍କ ବାକ୍ୟ ମଦନାବତୀ ରାଣୀ ଶୁଣି, ବସିଲା କମଥା ପୋତି ଗଣ୍ଡେ ଦେଇ ପାଣି।
ପୁତ୍ରର ଶୋକେ ସେ କଷ୍ଟି ହୋଇ ମହାଦେଇ ବସିଲା କୌଶଲଜରେ ଗୁରୁ ପାଦ ଧ୍ୟାଇ। ବୋଇଲେ କରାଣୀ ଏବେ ଦେହ ତୋର ରଖ, ବୁଝିଲେ ସଂସାରେ ନାହିଁ ପୁତ୍ର ଶୋକ ଦୁଃଖ। ସୁପଣ୍ଡିତ ଲୋକମାନେ ଶୋକ ନ କରନ୍ତି, ଜୀବର ଗତାଗତକୁ ଏକା ସେ ଜାଣନ୍ତି। ଜୀବ ଜନ୍ମ ହୁଏ ମୃତ୍ୟୁ ପତ ରଖି ଆଗେ, ମୃତ୍ୟୁକୁ ଆଗେ ରଖିଣ ଧରେ ଦେହ ବେଗେ। ଜୀବର ନିୟମ ଏହି ଅଟେ ଜାଣନ୍ତୁ ହି, ଜନ୍ମ ହେଲାରୁ ସେ ଜୀବ ମୃତ୍ୟୁ ସଙ୍ଗେ ଥାଇ। ଜୀବର ଜନ୍ମ ନିୟମ ଅଟେ ବେନିପଥ, ନିତ୍ୟେ ତାହାର ସାଧନା ଅଟେ ଅନୁବ୍ରତ। ଏଘେନି ପଣ୍ଡିତ ଜନେ ଶୋକ ନ କରନ୍ତି, ବୋଲନ୍ତି କେ କାହା ପୁତ୍ର କେ କାହାର ନାତି। ତୁହି ତା ସ୍ତ୍ରୀ କୂଳକୁ ଅଟୁ ଲକ୍ଷ୍ମୀ ଦିଜା, ପିତାଙ୍କ ନାମ ତୋହର କେଶରୀ ଯେ ରାଜା। ଶାଳକୀ ଦୀପରେ ସେହି ଅଟେ ଚକ୍ରବର୍ତ୍ତୀ, ପଣ୍ଡିତ ପଣକୁ ପୁଣି କିବା ବୃହସ୍ପତି। ସକଳ ଶାସ୍ତ୍ରରେ ଜ୍ଞାନୀ ଅଟେ ମହାରାଜା, କରନ୍ତି ଯେ 5,00,000 ନୃପ ପାଦ ପୂଜା। ଏମନ୍ତ ମହାରାଜାର ଅଟୁ ତୁ ଦୁଲଣୀ, ପ୍ରତ୍ୟକ୍ଷେ ପଦ୍ମିନୀ ତୁହି ନାରୀ ଶିରୋମଣି। କମଳା ପାର୍ବତୀ ପ୍ରାୟ ଅଟେ ତୋର ବୁଦ୍ଧି, ତୋତେ କେ ବୋଧିବ ତୁହି ସବୁ ପାରୁ ବୋଧି। ତୋହର ଲକ୍ଷଣ ଘେନି ରାଜାର ଏ ଯଶ, ଯାବତ ପୃଥିବୀ ଜିଣି ହେଲା ନୃପ ଈଶ। ବ୍ରହ୍ମାଦି ଶଙ୍କର ତୋତେ କରନ୍ତି ଯେ ଧନ୍ୟ, ପୁଣ୍ୟବତୀ ସ୍ତ୍ରୀ ବୋଲି ବୋଲନ୍ତି ସୁଜନ। ପୃଥିରେ ଯାହାକୁ ଜାଣ ସର୍ବେ ହନ୍ତି ତୋଷ, ତାହା ପ୍ରାୟ ଭାଗ୍ୟବନ୍ତ ନ ମିଳେ ମନୁଷ୍ୟ। ସ୍ତ୍ରୀ ରତ୍ନ ହୋଇ ତୁ ଏ କଥା ପାଞ୍ଚୁ ନାହୁଁ, ଏ ରୂପେ ଗଲେଣି କେତେ ସତେ କାହୁଁ କାହୁଁ। ଏଡ଼େ ବଡ଼ ପୃଥିବୀକୁ ସର୍ଜିଲେ ଦଇବ, ପ୍ରଳୟ ହୋଇଲେ ପୁଣି ସେହି ନାଶ ଯିବ। କେହୁ ଜନ୍ମେ ଆଜି କେହୁ ମରେ କାଲି ପରି, ଯେତେବେଳେ ଆସେ ଲେଖି ସତେ ଭୋଗ କରି। ଜରା ମରଣ ଏ ସାର ଅଟେ ସର୍ବକାଳେ, ଅଭାଗ୍ୟ ଲୋକଟି ମଲା ପ୍ରାଣୀକୁ ଯେ ଭାଳେ। ଭଳିଲା କ୍ଷଣି ଆସନ୍ତା ଯେବେ ମଲା ଲୋକ, ରହିବାକୁ ଠାବ କାହିଁ ହନ୍ତା ପୃଥି ଯାକ। ଆପଣେ ତ ଜିଇଁଥିଲେ ସର୍ବଭୋଗ ଭୁଞ୍ଜେ, ପୁଣି ହିଁ ଦ୍ରବ୍ୟ ପଦାର୍ଥ ସୁତ ବିତ୍ତ ଅର୍ଜେ। ଏକଇ ଆତ୍ମା ଯେ ସବୁ ବୀର୍ଯ୍ୟ ହୋଇ ବ୍ୟାପେ, ପିତା ମାତା ସୁତ ସୁତ ବହେ ନାମ ଆପେ। ପୁତ୍ର ଶୋକ ବୃଥା କରୁ କିମ୍ପା ଶଶୀମୁଖୀ, ତୋ ଦେହକୁ ଚିରକାଳ ପାରିବୁ କି ରଖି। ଯେ ସ୍ଥାନରୁ ଆତ୍ମା ଘେନି ପୁତ୍ରେ ଆସିଥିଲେ, ଲେଉଟି ପ୍ରବେଶ ଯାଇ ସେହିଠାରେ ହେଲେ। ଏକଥାରେ ଆୟତତ କାର ନୁହେଁ କିଛି, ଯେତେକ ସେ ଆଣିଥାଏ ତେତେ ଥାଏ ଘୁଞ୍ଚି। ଜ୍ଞାନବତୀ ହୋଇ କେତେ ଶୋକ ତୁହି କରୁ, ଲୋଭ ମୋହ କାମ କ୍ରୋଧ ନ ତେଜ ହୃଦରୁ। ଯାହା କହିଲୁ ତୁମ୍ଭଙ୍କୁ ତାହା ସବୁ ଜଣା, ଜାଣୁ ଜାଣୁ ଜୀବନକୁ ଅକାରଣ। ଯାହା କହିଲୁ ତୁମ୍ଭଙ୍କୁ ତାହା ସବୁ ଜାଣୁ, ଜାଣୁ ଜାଣୁ ଜୀବନକୁ ଅକାରଣ ମଣୁ। ସକଳ କଥା ଗୋଚର ତୋତେ ମହାଦେଇ, କ୍ଷତ୍ରି କୂଳେ ଜନ୍ମିଲେ କି ପ୍ରାଣେ ଆଶା ଥାଇ। ଅଟନ୍ତି କ୍ଷତ୍ରିୟ ସବୁ ପୁତ୍ର ଯାକ ତୋର, କ୍ଷତ୍ରିୟ ମୃତ୍ୟୁରେ ଚିନ୍ତା ତୁ ଆଉ ନ କର। ଫଳିବ ବୃକ୍ଷ ସିନା ତୁ ଅଟୁ ମହାଦେଇ, ପୁଣି ସମୟରେ ପୁତ୍ର ଜନ୍ମିବେ ତୋ ଦେହି। ଆମ୍ଭେ ତୋତେ ତିଆରି ଯେ କହିବୁ କି ଜ୍ଞାନ, ତୋର ପରି ଯୁବତୀ ନ ମିଳେ ସ୍ତ୍ରୀ ରତ୍ନ। ଏଡ଼େ ପଣ୍ଡିତା ହୋଇ ତୁ କିମ୍ପା ହେଉ ବଣା, ଶଯ୍ୟାରୁ ଉଠି ସ୍ୱାମୀକୁ ତୋର ଏବେ ଅଣା। 3 ଦିନ ହୋଇଲାଣି ଛୁଇଁ ନାହିଁ ପାଣି, ଦେହେ ହେବ କ୍ଲେଶ ଉଠ ମୋର ବାକ୍ୟ ଶୁଣି। ଅତି ଚିନ୍ତା କଲେ ଦେହ ହୋଇଥାଏ କ୍ଲେଶ, ବସନରେ ଅଗ୍ନି ଲାଗେ ଜହ୍ନେ ହୁଏ ନାଶ। ଅତି ଧନ ହେଲେ କେଭେ ନ ରହେ ନିଶ୍ଚଳେ, ଅତି ବଳବନ୍ତ ଯେହୁ ପଡ଼ଇ ଅନଳେ। କେତେକ ଜନ ମରନ୍ତି ହୋଇ ମହାକ୍ରୋଧ, କେତେକ ଜନ ମରନ୍ତି ଘୋଟିଲେ ବ୍ୟାଧି। ଅତିଶୟ ରତି କଲେ ଆୟୁ ହୁଏ ହାନି, ଅତି କପଟି ଲୋକକୁ ନ ସହେ ମେଦିନୀ।
ଏହି ରୂପେ ଶୁକ୍ର ଗୁରୁ କହନ୍ତେ ତିଆରି। ଶୁଣିଣ ରାଣୀ ଘେନିଲେ ତାହା ବଡ଼ କରି। ହସ୍ତେ ଅର୍ଘ୍ୟ ଥାଳି ଧରି ରାଜା ଛାମୁ ଗଲେ। ଚରଣ ସେବା କରିଣ ପାଦ ପଖାଳିଲେ। ବୋଇଲେ ଯେ ମନ୍ଦିରକୁ ବିଜେ କର ଏବେ। ଜିଇଁଥିଲେ ସବୁ ଅଛି ଛାଡ଼ ଶୋକ ତେବେ। ତୁମ୍ଭେ ଶୁଭେ ଥିଲେ ମୋର ସବୁ କଥା ଅଛି। ମନେ କଲେ ତ ଆଣିବ ଭାର୍ଯ୍ୟା ଲକ୍ଷେ ବାଛି। ଆବର ଲେଉଟି କେତେ ପୁତ୍ର ହେବେ ଜନ୍ମ। ପତ୍ନୀ କି ଅଟନ୍ତି ପତି ସିନା ବିଷ୍ଣୁ ସମ। ପତି ଅନ୍ତେ ସ୍ତ୍ରୀ ଯେବେ ରହେ ଦେହ ଧରି। ତାର କୁଟୁମ୍ବ ଯାକକୁ ସେ ଅଟେ ଅଇରି। ପତି ଅନ୍ତେ ସ୍ତ୍ରୀ ଅଟେ ଅସୁରୀ ସମାନ। ବାର ବ୍ରତ କଲେ ତରେ ନର କରୁ ପୁଣ। ପତିକୁ ନ ସେବି ଯେହୁ ଅନ୍ୟ ଦେବ ସେବେ। ସେ ଦେବ ତାକୁ ପ୍ରସନ୍ନ ନ ହୁଅନ୍ତି କେବେ। ସେବିଲେ ପତିକୁ ସେହୁ କ୍ଷଣେ ବର ଦିଅନ୍ତି। ଗୃହସ୍ଥ ବିନେ ସ୍ତ୍ରୀକୁ ନାହିଁ ଅନ୍ୟ ଗତି। ପତି ସେବା ନ କରି ଯେ କରେ ଅନ୍ୟ ସେବା। ପିଶାଚି ବୋଲିଣ ସେହୁ ନାରୀକୁ ଲେଖିବା। ଜିଇଣ ଥିଲେ ଗୃହସ୍ଥ କେତେ ପୁତ୍ର ହେବେ। ଫଳୁଥିବା ବୃକ୍ଷମାନେ ଲେଉଟି ଫଳିବେ। କେ କାହାର ପୁତ୍ର ପିତା କେ କାହାର ମାତା। ଯେସନେ ବୃକ୍ଷରେ ଫଳ ଫଳେ ଅପ୍ରମିତା। ବୃକ୍ଷର ଫଳ ଫଳିଣ ଯେହ୍ନେ ଯାନ୍ତି ଝଡ଼ି। ସେ ଫଳ ପଡ଼ିଲେ ଝଡ଼ି ଲାଗେ କି ବାହୁଡ଼ି। ପୁତ୍ର ପୁତ୍ରୀଙ୍କର ଜନ୍ମ ଅଟେ ସେହି ମତ। ସମୁଦ୍ର ଲହରୀ ପ୍ରାୟ ହୁଅନ୍ତି ଆତଯାତ। ଦହନ ହେଲା କାଷ୍ଠ ନ ଦେଖି ଯେହ୍ନେ ଆଉ। ସେ ରୂପେ ଗଲେ ସେ ପୁତ୍ରେ ତୁମ୍ଭେ ଥାଉଁ ଥାଉଁ। ଏ ଆତ୍ମା ସବୁରି ଦେହେ ଥିଲେ ଲୋଭ ଥାଇ। ଆତ୍ମା ଗଲେ ଛାଡ଼ି କେହି କାହାରି ଯେ ନାହିଁ। ପଣ୍ଡିତ ଜନଙ୍କ ମୁଖୁ ଶୁଣିଛି ମୁଁ ଯାହା। ବୋଲନ୍ତି ଯେ ପତି ପତ୍ନୀ ଅଟେ ଏକ ଦେହା। ତନୟ ନଥିବା ସ୍ତ୍ରୀ ନୁହେଁ କାହିଁ ଲେଖା। ଡାଳ ନଥିବାର ବୃକ୍ଷ ଯେସନେ ନିଶାଖା। ଗୃହସ୍ଥ ନଥିବା ସ୍ତ୍ରୀ ଅଟେ ନିରିମାଖି। ବିଧବା ହେଲେ ସଂସାରେ ସ୍ତ୍ରୀ ବଡ଼ ଦୁଃଖୀ। ଯୁବତୀ ସ୍ତ୍ରୀ ବିଧବା ହୋଇ ଯେବେ ରହି। ତାହାଠାରୁ ପାପୀ ହୋଇ ସଂସାରେ କେ ନାହିଁ। ଜୀବ ଥିବା ଯାକ ତାର ପ୍ରାଣ ଅସର୍ଥକ। ଭୂସୁଲଭ ସ୍ତ୍ରୀ କି ଦେଖି ହୁଅଇ ବିମୁଖ। ବୋଲେ ଏହି ରୂପେ ମୁହିଁ ବେଶ ହେଉଥାନ୍ତି। ଏ ରୂପେ ମନରେ ପାଞ୍ଚି ସୁକୃତ ନାଶନ୍ତି। ଦେଖିଯିବା ପୁରୁଷକୁ କାମେ ହୁଏ ଘାରି। ମନେ ପାଞ୍ଚି ରହଇ ସେ ଲାଜେ ଡରି ଡରି। ଦାଣ୍ଡରେ ଲୋକଙ୍କୁ ସେହୁ ଚାହିଁ ନିଏ ଦିନ। ବିଧାତାକୁ ନିନ୍ଦା କରି କରଇ ରୋଦନ। ସଂସାର କୁଶଲ ସେହି ବିଧବା ରମଣୀ। ସବୁ ବିଧବା ଏପରି ହୋଇବେ କି ପୁଣି। ବିଧବା ସ୍ତ୍ରୀ ମାନେ ତ ସଂସାରକୁ ମାତା। ଏକଥା ବେଦରେ ଲେଖି ଅଛନ୍ତି ବିଧାତା। ସଂସାରରେ ନିତ୍ୟାଚାର ନ ପାରେ ଯେ କରି। ମଲେ ନରକରେ ପଡ଼େ ସେ ବିଧବା ସ୍ତ୍ରୀ। ପୁନରପି ଜନ୍ମିଲେ ସେ ହୁଏ ମହାପାପୀ। କେବଳ ତରଇ ସ୍ତ୍ରୀ ହେଲେ ଶୁଦ୍ଧ ରୂପୀ। ବିଧବା ହୋଇଣ ଯେବେ ରହିବ ସଂସାରେ। ବ୍ରହ୍ମଚାରୀ ପରି ରହିଥିବ ନିତ୍ୟାଚାରେ। ଶୁଚିମନ୍ତ ହୋଇ କହୁଥିବ ସତ୍ୟବାଣୀ। ତ୍ୟାଗ କରି ଲୋଭ ମୋହ କାମ ହୃଦୁ ପୁଣି। ଦେହକୁ ବେଶ କରିଣ ନ ଚାଲିବ ଦାଣ୍ଡେ। ପିନ୍ଧୁଥିବ ସେହୁ ନିତ୍ୟ ଶୁକ୍ଳ ବସ୍ତ୍ର ଖଣ୍ଡେ। ତୈଳ ହଳଦୀ ଗନ୍ଧ ଦ୍ରବ୍ୟ ନ ଘେନିବ। ତାମ୍ବୁଳ ନ ଭୁଞ୍ଜି ଶିରେ ପୁଷ୍ପ ନ ବଣ୍ଡିବ। ଶରୀରରେ ଭୂଷଣ ନ ହେବ ଅଳଙ୍କାର। ହବିଷ୍ୟ ଅନ୍ନ ଭୁଞ୍ଜିଣ ରଖିବ ଶରୀର। ଦେବତାଙ୍କ ପୂଜା କରି ହରି ଭଜୁଥିବ। ରୋଷଶାଳାକୁ ଗଲେ ସେ ପାଦ ପଖାଳିବ। ପରିସ୍ରା କଲେ ଘେନିବ ପାଣି ଅହୋରାତ୍ର। ମଳ ଉତ୍ସର୍ଗିଲେ ଧୋଉଥିବ ଅଣ୍ଟା ଗାତ୍ର। ମୃତ୍ତିକା ଘଷିବ 10 ଥର ବାମ ହସ୍ତେ। ଶପଥ ଥର ଘେନିବ ପୁଣି ବେନି ହାତେ। ବେଳେ ଲଗାଇ ଉତ୍ପତ୍ତି ସ୍ଥାନେ ନିଷ୍ଠା କରି। ପଦରେ ଘେନିବ 3 ଥର ଜଳ ଧରି। ମୂର୍ଖ ସ୍ତ୍ରୀଙ୍କର ସଙ୍ଗେ ନୋହି ବସେ ଗୋଷ୍ଠୀ। ପର ପୁରୁଷରେ ମନ ନ ଦେବ ଯେ ଦୃଷ୍ଟି। ଚିକଣ ମାଖି ନୋହିବ ଅଙ୍ଗେ କଦାଚିତ। ନଖକୁ ଚାହିଣ ଚାଲୁଥିବ ପଦଗତ। କାହାରି ତୁଲେ ନୋହିବ କ୍ଷଣେ ପରିହାସ। ଭଜିବ ଗୁରୁଙ୍କୁ ସେବା କରି ପୀତବାସ। ପ୍ରଭାତ କାଳରୁ ଉଠି ସ୍ନାନ କରୁଥିବ। ସବୁରି ଚିତ୍ତକୁ ଘେନି ବାକ୍ୟ ପ୍ରକାଶିବ। ଶାଶୁ ଶ୍ୱଶୁରଙ୍କ ବାକ୍ୟ ଥିବ ସଦା ପାଳି। ରାତ୍ର ପ୍ରହରେ ଥାଉ ଭଜିବ ବନମାଳି। ଶ୍ରୀମଧୁସୂଦନ ନାମ ସଂକୀର୍ତ୍ତନ କରି। ଭଜିବ ସେ ଅନୁକ୍ଷଣେ ରାମ କୃଷ୍ଣ
ହରି ହବିଷ୍ୟ କରିବା ଏକାଦଶୀ ନିଷ୍ଠା କର୍ମେ ତରଇ ବିଧବା ସ୍ତ୍ରୀ ଥିଲେ ଏତେ ଧର୍ମେ ସେ ସ୍ତ୍ରୀଙ୍କୁ ବ୍ରହ୍ମାଣ୍ଡରେ ବୋଲି ପୁଣ୍ୟ ଦେହି ପତି କି ତାରଣ ସେହୁ ଆପେ ତରି ଯାଇ ଏହା ନ କରନ୍ତି ପତିହୀନ ସ୍ତ୍ରୀ ଯେତେ ମଲେ ସେହୁ ନରକରେ ପଡ଼େ ଦେହନ୍ତେ ସେହି ସ୍ତ୍ରୀ ନ ପାଇବ କେବେ ସଦଗତି ସବୁ ଜନ୍ମେ ସ୍ୱାମୀହୀନ ସେହୁ ହେଉଥାନ୍ତି ଶିଷ୍ୟକୁ ଗୁରୁ କରନ୍ତି ଯେହ୍ନେ ପରିତ୍ରାଣ ଭାରି ଯାକୁ ଗୃହସ୍ଥ ସେ ରୂପେ ଅଟେ ଜାଣ ଅସମୟ କାଳରେଟି ଧୈର୍ଯ୍ୟ ଯେବେ ହେବ ତାହାର ବୁଦ୍ଧି କି ସରି ନୁହନ୍ତି ଦଇବ ଏହି ରୂପେ ମୁରାସୁର ରାଣୀ ମୁଖୁ ଶୁଣି ଅମୃତ ଦୃଷ୍ଟି କରିଣ ଭାସେ ମଞ୍ଜୁବାଣୀ ବୋଇଲେ ସଖୀରେ ତୁହି କହିଲୁ ଯେ କଥା ଅମୃତ ପାନ ପ୍ରାୟ ମୋ ଅଙ୍ଗୁ ଗଲା ବ୍ୟଥା ହୋଇଲେ ଶୁଷ୍କ କାଷ୍ଠ ତୋ ବାକ୍ୟ ପଲ୍ଲବିବ ଶୁଣିଲେ ବୃଦ୍ଧର ନବ ଯୁବା ଉପୁଜିବ ପଡ଼ିବ ଅନୁଢ଼ା ନାରୀ ଠାରୁ କ୍ଷୀର ବହି ଶୁଣିଲା କ୍ଷଣି ସେ କ୍ଷୁଧା ତୃଷା ଯିବ କାହିଁ ଶାରଦା ମାତା ଠାରୁ କେ ଅଛି ଆଉ ବଡ଼ ସେ ପୁଣି ନହିବେ ତୋର ବଚନରୁ ଗାଢ଼ ତୋହର ବଚନକୁ ଯେ ସୁଧା ପ୍ରାୟ ମଣି ଏତେ ଦିନରେ ଶୁଣିଲେ ତୋର ବାକ୍ୟ ଧ୍ୱନି ମୋହର ତୋଠାରେ ଚିନ୍ତାମାନ ଥିଲା ରହି ଏଥର ସେ ସବୁ ଦୂର ହେଲା ମହାଦେଇ ଶୁଣିଲି ଅମୃତମୟ ବାକ୍ୟ ଏବେ ତୋର ଲକ୍ଷେ ସିଂହର ଯେ ବଳ ହେଲା ଏବେ ମୋର ବଧୂମାନଙ୍କୁ କରାଓ ଏବେ ବେଗେ ସଜ କରନ୍ତୁ ସେ ଯଥାବିଧି ରାଜକୂଳ କାର୍ଯ୍ୟ ସନ୍ତକ ଯାକ ଧରିଣ ନଦୀ କୂଳେ ଯାନ୍ତୁ ଗୌରୀ ପୂଜା କରିଣ ଅନଳେ ପଡ଼ନ୍ତୁ ଏ ରୂପେ କହିଣ ରାଜା ରାଣୀ ମନ ଘେନି ମନ୍ତ୍ରୀ ସହ ଆଜ୍ଞା ଦେଲା ହେଉ ବାଦ୍ୟଧ୍ୱନି ନିର୍ମାଣ କରାଓ ଏବେ ସତୀ କୁଣ୍ଡ ବେଗେ ଚଳନ୍ତୁ ଏ ବଧୂମାନେ ତହିଁ ଏହି ଲାଗେ ଶୁଣିଣ ସୁବିଜ୍ଞ ମନ୍ତ୍ରୀ ଖୋଳାଇଲେ ଖାତ 26 ଲକ୍ଷ ହାତ ସେ ହୋଇଲା କଗାତ ଚନ୍ଦନ କାଠ ଛେଦିଣ ତହିଁରେ ପୁରାଇ ଢାଳି ଗୁଆ ଘୃତ ଦେଲେ ଲଗାଇଣ ଜୁଇ ବଧୂ ଯେ ନାତୁଣୀ ବଧୂ ସଜ ହୋଇଗଲେ ବିପ୍ରଙ୍କୁ ଯେ ଦାନ ଦେଇ ଗୌରୀ ପୂଜା କଲେ ସନ୍ତକ ମାନ ଧରିଣ ଅନଳେ ପଶିଲେ ବେଦ କର୍ମ ମାର୍ଗେ ସର୍ବେ ସତୀ ହୋଇଗଲେ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ହରି ବୋଲ।